190 ବର୍ଷରେ ପହଞ୍ଚିଲା ଜୋନାଥନ୍, ପାଳନ କଲା 190ତମ ଜନ୍ମଦିବସ, ରଖିଲା ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ଼ସରେ ନା। ଏବେ ବି ସେ ବଞ୍ଚିଛି, ସୁସ୍ଥ ଅଛି, ପାଲଟିଛି ଆଶ୍ଚର୍ଯ୍ୟ। ତେବେ କିଏ ଏହି ଜୋନାଥନ୍? କେମିତି ବଞ୍ଚିଲା ସେ ଏତେ ବର୍ଷ? ଏ ପୃଥିବୀ ପୃଷ୍ଠରେ କେଉଁ ପ୍ରାଣୀ ଏବଂ ଉଦ୍ଭିଦ କେତେ ବର୍ଷ ବଞ୍ଚିପାରିବେ ବା କାହାର ଆୟୁଷ କେତେ, ତାହା ଗବେଷକମାନେ ଆନୁମାନିକ ଭାବରେ ସ୍ଥିର କରିସାରିଛନ୍ତି। ସେହି ଅନୁସାରେ ମଣିଷର ହାରାହାରି ଆୟୁଷ ମଧ୍ୟ ସ୍ଥିର ହୋଇଛି। ତେବେ ମଣିଷ ଭାବରେ କେହି କେହି 130 ବର୍ଷ ବା ତା'ଠାରୁ ଅଧିକ ବଞ୍ଚିଥିବାର ଜଣାପଡ଼ିଛି। ବିଭିନ୍ନ ପଶୁପକ୍ଷୀ ଓ ଅନ୍ୟମାନଙ୍କର ଆୟୁଷ ମଣିଷଠାରୁ କମ୍ ବା ଅଧିକ ହୋଇପାରେ, ଯଦିଓ କିଛି ଗଛ ହଜାର ହଜାର ବର୍ଷ ବଞ୍ଚିପାରନ୍ତି, ମାତ୍ର କୌଣସି ପ୍ରାଣୀ 190 ବର୍ଷ ବଞ୍ଚିବା ଏକ ଆଶ୍ଚର୍ଯ୍ୟକର କଥା ନିଶ୍ଚୟ। ଦେଖନ୍ତୁ ଏ ଜୀବଟିକୁ। ହଁ, ଆପଣ ଦେଖୁଥିବା ଏହି ଜୀବର ନାଁ ଜୋନାଥନ୍, ଯାହାକୁ ଆମେ ସମସ୍ତେ କଇଁଛ ବୋଲି ଜାଣିଛେ। 1832 ମସିହାରେ ଜନ୍ମ ନେଇଥିବା ଜୋନାଥନ୍ ଏବେ ପାଳନ କରିଛି ତା'ର 190ତମ ଜନ୍ମଦିବସ। କାରଣ ହିସାବ ଅନୁସାରେ 2022ରେ ତାକୁ ହୋଇଛି 190 ବର୍ଷ। ଏତେ ବର୍ଷ କୌଣସି ପ୍ରାଣୀ ବା ଜୀବଟିଏ ବଞ୍ଚିବା ବିରଳ ଘଟଣା, ତେଣୁ ଜୋନାଥନ୍‌କୁ ଦିଆଯାଇଛି ବିଶ୍ୱର ସବୁଠୁ ପୁରାତନ ପ୍ରାଣୀର ମାନ୍ୟତା। ଓଲ୍ଡେଷ୍ଟ ଲିଭିଂ ଲ୍ୟାଣ୍ଡ ଆନିମଲ୍ ଭାବରେ ତା'ର ନାଁ ଚଢ଼ିଛି ଗିନିସ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ଼ରେ। ଏହା ପୂର୍ବରୁ ବିଶ୍ୱର ସବୁଠୁ ଅଧିକ ବର୍ଷ ବଞ୍ଚିଥିବା କଇଁଛର ନାଁ ଥିଲା ମାଲିଲା, ଯିଏ 188 ବର୍ଷ ବଞ୍ଚିଥିଲା ଏବଂ ତା'ର ମୃତ୍ୟୁ ଘଟିଥିଲା 1965 ମସିହାରେ। ଏବେ ଜୋନାଥନ୍ ଭୂପୃଷ୍ଠରେ ଚଳାଚଳ କରୁଥିବା ପୂର୍ବର ଅନ୍ୟ ସବୁ ପ୍ରାଣୀଙ୍କର ରେକର୍ଡ଼ ଭାଙ୍ଗିଛି। ସୂଚନା ଅନୁସାରେ 1882 ମସିହାରେ ଏହି କଇଁଛକୁ ସେସେଲ୍ସ ଦ୍ୱୀପରୁ ଉଦ୍ଧାର କରାଯାଇ ଆଫ୍ରିକୀୟ ଦେଶ ସେଣ୍ଟ ହେଲେନାରେ ଆଣି ରଖାଯାଇଥିଲା ଏବଂ ନାଁ ଦିଆଯାଇଥିଲା ଜୋନାଥନ୍। ବିଭିନ୍ନ ବୈଜ୍ଞାନିକ ପରୀକ୍ଷାରୁ ତା'ର ବୟସ ସେତେବେଳେ 50 ବର୍ଷରୁ ଅଧିକ ବୋଲି ଜଣାପଡ଼ିଥିଲା। ଅର୍ଥାତ୍ ଜୋନାଥନ୍‌ର ଜନ୍ମ 1832 କିମ୍ବା ତା ପୂର୍ବରୁ ହୋଇଥାଇପାରେ, ସେ ଦୃଷ୍ଟିରୁ ତାକୁ ଏବେ 190 ବର୍ଷରୁ ଅଧିକ ମଧ୍ୟ ହୋଇଥିବ। ତେବେ ନିକଟରେ ଆନୁମାନିକ ଭାବେ ବୟସ 190 ବୋଲି ଧରାଯାଇ ତା'ର ଜନ୍ମଦିନ ପାଳନ କରାଯାଇଛି। ଏବେ ବି ବେଶ୍ ସୁସ୍ଥ ଅଛି ଜୋନାଥନ୍ ଏବଂ ମଣିଷ ସହିତ ବେଶ୍ ଭଲ ବନ୍ଧୁତ୍ୱ ରଖିଛି। ଉପଯୁକ୍ତ ପରିବେଶ ପାଇଲେ କଇଁଛ, ତିମି ଏବଂ ସାର୍କ ଭଳି କେତେକ ପ୍ରାଣୀ ସାଧାରଣତଃ ଅଧିକ ବର୍ଷ ବଞ୍ଚି ରହୁଥିବାର ପ୍ରମାଣ ମିଳିଛି। ଗବେଷଣା ଚାଲିଛି ଯେଉଁ କାରଣ ଯୋଗୁଁ ଏହି ପ୍ରାଣୀମାନେ ଅଧିକ ବର୍ଷ ବଞ୍ଚୁଛନ୍ତି, ତା'ର ପ୍ରମାଣ ପାଇଲେ ମଣିଷ ବି ଆଗକୁ ଅଧିକ ବର୍ଷ ବଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।